ବୟସ କମ୍ ହେଲେ ଜ୍ଞାନ ଓ ବୁଦ୍ଧିମତାରେ ସେ ବହୁତ ଆଗରେ। ଏବେ ସପ୍ତମ ଶ୍ରେଣୀରେ ପଢୁଛନ୍ତି, ହେଲେ ଦଶମ ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ କରି ସାରିଲେଣି। ନା ତାଙ୍କର କୌସ୍ତବ, ବୟସ ମାତ୍ର 12 ବର୍ଷ। ଗଞ୍ଜାମ ଜିଲ୍ଲା ଆସିକାର ଏକ ଘରୋଇ ସ୍କୁଲରେ ସେ ପାଠ ପଢ଼ନ୍ତି। ଏକା ସମୟରେ 5ଟି ଶ୍ରେଣୀର ପାଠ୍ୟକ୍ରମକୁ ନିଜ ମୁହଁରେ ମୁଖସ୍ଥ କରିପାରିଛନ୍ତି କୌସ୍ତବ। ଯେକୌଣସି ପ୍ରଶ୍ନ ପଚାରିଲେ ସେ ତତ୍କ୍ଷଣାତ୍ ଉତ୍ତର ଦେଇଦିଅନ୍ତି। 60 plus 30 plus 90 plus 80 plus 20 plus 50 plus 10 plus 10 plus 20 plus 30 plus 30 plus 20 plus 60 plus 50 plus 20 plus 30 plus 90 plus 60. ଗଣିତ ହେଉ କି ଯେକୌଣସି ବିଷୟ, ସବୁ ପାଠ ପଢ଼ିବାରେ ତାଙ୍କର ବେଶ୍ ଆଗ୍ରହ ରହିଛି। ଏହା ମୁଁ ମୋ ପିତାଙ୍କର ଧ୍ୟାନ ମାଧ୍ୟମରେ ଓ ମୋ ଏକାଗ୍ରତା ଦ୍ୱାରା ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ସମସ୍ତ ପୁସ୍ତକକୁ ମନେ ରଖିପାରିଛି ଓ ୱାର୍ଲଡ ଅଫ୍ ଜେନେରାଲ ନଲେଜ ମନେ ରଖିପାରିଛି, ଯେମିତିକି 10,000 quotation, 1 to 100 square, fastest addition, 200 years calendar ଓ ବହୁତ କିଛି। ଏହା ମୁଖ୍ୟତଃ ଧ୍ୟାନ ଓ ଏକାଗ୍ରତା ଦ୍ୱାରା ହିଁ କରିଛି। ମୁଁ ସିବିଏସ୍ଇ ପ୍ୟାଟର୍ନରେ ପାଠ ପଢ଼େ। ମୁଁ ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ସବୁ ସିଲାବସ୍ ଅନୁସାରେ ସବୁ ପୁସ୍ତକ ଗୁଡ଼ିକୁ ସରାଇ ପାରିଛି। ସାହିତ୍ୟ, ବିଜ୍ଞାନ, ଭୂଗୋଳ ପରି ବିଶେଷ ଭାବେ ଗଣିତର ସମସ୍ତ ପ୍ରଶ୍ନର ଉତ୍ତର ତାଙ୍କ ମୁହଁରେ। କେବଳ ପାଠରେ ନୁହେଁ, ଉପସ୍ଥିତ ବୁଦ୍ଧି, ଜେନେରାଲ ନଲେଜ, ଆଇକ୍ୟୁ ଏବଂ ଅନ୍ୟ ସମସ୍ତ ଏକାଡେମିକ୍ ଆକ୍ଟିଭିଟିରେ ସେ ନିଜ ବୟସର ପିଲାମାନଙ୍କୁ ବେଶ୍ ପଛରେ ଛାଡ଼ି ଯାଇଛନ୍ତି। ଆସିକା ଏନ୍ଏସିର ବାଣୀବିହାରରେ କୌସ୍ତଭଙ୍କ ଘର। ତାଙ୍କ ବାପା ଜଣେ ଧ୍ୟାନସିଦ୍ଧ ଏବଂ ମା ଗୃହିଣୀ। ସେ ଛୋଟବେଳୁ ବହୁତ ସାରା ପ୍ରୋଗ୍ରାମ କରିଛି, ବାହାରକୁ ଯାଇକି ବି ପ୍ରୋଗ୍ରାମ କରିଛି। ଏବେ ସେ ସେଭେନ୍ଥ କ୍ଲାସ୍ରେ ପଢ଼ୁଛି ଆଉ ଟେନ୍ଥ କ୍ଲାସ୍ର ବହି ମନେ ରଖିଛି। ତ ସେ ଇଚ୍ଛା କରୁଛି ଯେ ସେ ଟେନ୍ଥ କ୍ଲାସ୍ର ଏକ୍ଜାମ୍ ଦଉ। ମୁଁ ସାଧାରଣ ମା ହିସାବରେ ମୁଁ ବି ଚାହିଁବି ଯେ ମୋ ପୁଅ ଟେନ୍ଥ କ୍ଲାସ୍ର ଏକ୍ଜାମ୍ ଦଉ, ତାର ଇଚ୍ଛା ପୂର୍ଣ୍ଣ ହଉ। ସାନବେଳୁ ସେ ପାଏର ଭ୍ୟାଲୁ, 10,000 କୋଟେସନ୍ ମନେ ରଖିଛି, କ୍ୟାଲେଣ୍ଡର, 100 ବର୍ଷର କ୍ୟାଲେଣ୍ଡର ମନେ ରଖିଛି। ସେ ମ୍ୟାଥମେଟିକ୍ସରେ ସୁପର, ବହୁତ ବଢ଼ିଆ ମ୍ୟାଥମେଟିକ୍ସ କରେ। ଏମିତି ତ ବହୁତ ଜିନିଷ ଅଛି ସେ ଯେଉଁଥିରେ କି ସେ ମେମୋରାଇଜ୍ କରିଛି ଆଉ ଡେମୋନ୍ଷ୍ଟ୍ରେସନ୍ ବାହାରେ ଯାଇକି ଦେଇଛି। ତେବେ କୌସ୍ତଭଙ୍କ ପରିବାର ଲୋକେ ତାଙ୍କ ପୁଅ ଦଶମ ଶ୍ରେଣୀରେ ପରୀକ୍ଷା ଦେଉ ବୋଲି ଇଚ୍ଛା ପ୍ରକାଶ କରିଛନ୍ତି। ପୁଅ ଦଶମ ପାଠ୍ୟକ୍ରମର ସମସ୍ତ ପ୍ରଶ୍ନର ଉତ୍ତର ଫଟାଫଟ ଦେଇପାରନ୍ତି ଏବଂ ଜଟିଳ ଗଣିତର ସରଳ ସମାଧାନ କରିପାରୁଛନ୍ତି। କିନ୍ତୁ ଗଣଶିକ୍ଷା ବିଭାଗର ଅନୁମତି ନେଇ ଏ ପରୀକ୍ଷା ଦେଇପାରିବେ ବୋଲି ପରିବାର ଲୋକେ ଆଶା ପ୍ରକାଶ କରିଛନ୍ତି। ସିବିଏସ୍ଇ ପ୍ୟାଟର୍ନର ସବଜେକ୍ଟ ସହିତ ଆମର ଧ୍ୟାନ ଓ ଏକାଗ୍ରତା ବଳରେ ପିଲାମାନଙ୍କୁ ଚାପମୁକ୍ତ ଶିକ୍ଷା ଦିଆଯାଇ ପାରୁଛି, ଯାହାକି ଛୋଟ ପିଲାବେଳୁ କୌସ୍ତବ ସେ ଧ୍ୟାନ ଓ ଏକାଗ୍ରତା ବଳରେ ସିଏ ବର୍ତ୍ତମାନ ସେଭେନ୍ ଷ୍ଟାଣ୍ଡାର୍ଡରେ ପାଠ ପଢ଼ିକି ଦଶମ ଶ୍ରେଣୀର ପରୀକ୍ଷା ଦେବା ପାଇଁ ନିଜକୁ ପ୍ରସ୍ତୁତ କରିପାରିଛି। ଯେହେତୁ ଷଷ୍ଠ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ବିଷୟକୁ ସିଏ ମନେ ରଖିପାରିଛି ଏବଂ ତାକୁ ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା ମଧ୍ୟ ଆମେ ସମସ୍ତେ କରିପାରିଛୁ। ତାର ସବଜେକ୍ଟ ଟିଚର ମାନେ ମଧ୍ୟ ବହୁତ ପରୀକ୍ଷା ନିରୀକ୍ଷା କରିଛନ୍ତି। ବର୍ତ୍ତମାନ ଆମେ ଚାହୁଁଛୁ, ଯେହେତୁ ସେ ଷଷ୍ଠ ଶ୍ରେଣୀ ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ବିଷୟକୁ ମନେ ରଖିପାରିଛି, ମୁଁ ଚାହୁଁଛି ଏବଂ ଆମ ଅନୁଷ୍ଠାନ ଏବଂ କୌସ୍ତବର ପରିବାର ବର୍ଗ ମଧ୍ୟ ଚାହୁଁଛନ୍ତି, ସେ ଦଶମ ଶ୍ରେଣୀର ପରୀକ୍ଷା ଦେବା ପାଇଁ ଆପଣ ତାଙ୍କୁ ଅନୁମତି ଦିଅନ୍ତୁ। କେବଳ ପରିବାର କିମ୍ବା ସ୍କୁଲର ନାଁ ନୁହେଁ, କୌସ୍ତଭଙ୍କ ଏହି ପ୍ରତିଭା ତାଙ୍କୁ ଦିନେ ଭାରତ ବର୍ଷରେ ପରିଚୟ ଦେଇପାରିବ ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ବିସ୍ମୟ ବାଳକ କୌସ୍ତଭଙ୍କୁ ଦଶମ ପରୀକ୍ଷା ଦେବା ପାଇଁ ଗଣଶିକ୍ଷା ବିଭାଗ ଅନୁମତି ଦେବ କି ନାହିଁ ତା ପରର କଥା, କିନ୍ତୁ ନିଜର ଅସାଧାରଣ ବୁଦ୍ଧିମତ୍ତା ବଳରେ ସେ ପ୍ରମାଣ କରିଦେଇଛନ୍ତି ଯେ ସେ ଦିନେ ନା ଦିନେ ହେବେ ବିଶ୍ୱ ବିଜେତା। ଆସ୍କାରୁ ମନୋଜ ମୁନି, ଓଟିଭି।